କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ୍ର ସମସ୍ତ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ଦ୍ୱାରା ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା ଉକ୍ତ ତାଲିମ କାର୍ଯ୍ୟକ୍ରମରେ ପ୍ରଦତ୍ତା ସଭାଗୃହ ଘୁମସର ଉଦୟଗିରି ବ୍ଲକର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ ଉପାଧ୍ୟକ୍ଷ ଏନ୍ ଲୁକ୍ ଏବଂ ପ୍ରଦତ୍ତା ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରଦୀପ ପ୍ରଜ୍ଜଳନ କରି ଶୁଭାରମ୍ଭ କରିଥିଲେ ଉଦୟଗିରି ବ୍ଲକର ଆଠଟି ଗ୍ରାମ ପଞ୍ଚାୟତର ତଥା ତାଳରିମାହା କଳିଙ୍ଗିଆ ଗ୍ରେସିଙ୍ଗିଆ ଲିଙ୍ଗାଗଡ଼ କତିଙ୍ଗିଆ ରଟିଙ୍ଗିଆ ରାଇକୋଲା ଏବଂ ମାଲିକ ପୋଡ଼ିର ସରପଞ୍ଚ ସମିତି ସଭ୍ୟାମାନେ ନାୟବ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ ଏହାପରେ ବ୍ଲକ ସଂଜୀବିକା ସସ୍ମିତା ମଲ୍ଲିକ ଆତ୍ମଶକ୍ତି ଟ୍ରଷ୍ଟ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଏବଂ ତା'ର ସତରଗୋଟି ଜିଲ୍ଲାର ସଦସ୍ୟ ସଂଗଠନ ସମୂହର ଲକ୍ଷ୍ୟ ଉଦ୍ଦେଶ୍ୟ ସହିତ ଦୁଇହଜାର ନଅ ମସିହାରୁ ଦୁଇହଜାର ବାଇଶ ପର୍ଯ୍ୟନ୍ତ ଦୀର୍ଘ ବାର ବର୍ଷ ଧରି ସମସ୍ତ କାର୍ଯ୍ୟକ୍ରମଟିକୁ ସଂପୃକ୍ତ ଭାବେ ଉପସ୍ଥାପନା କରିଥିଲେ ଏବଂ ସଂଗଠନଟିକୁ ଦୀର୍ଘସ୍ଥାୟୀ କରିବାର ପ୍ରକ୍ରିୟାଟିକୁ ଆଲୋକପାତ କରାଇଥିଲେ ଏବଂ ଗ୍ରାମାଞ୍ଚଳରେ ଦେଖାଯାଉଥିବା ସମୂହ ଓ ବ୍ୟକ୍ତିଗତ ସମସ୍ୟାଟିକୁ କିପରି ସମାଧାନ କରାଯାଇପାରିବ ଏବଂ କିପରି ପ୍ରଶାସନ ପାଖରେ ପହଞ୍ଚିପାରିବ ତା'ର ସରଳ ଉପାୟ ବର୍ତ୍ତମାନର ଡିଜିଟାଲ୍ ଯୁଗ ଯାହାକି ସୋସିଆଲ ମିଡ଼ିଆ ଏବଂ ଟ୍ୱିଟର ଜରିଆରେ ବ୍ୟବହାର କରିବା ଉପରେ ବିସ୍ତୃତ ଆଲୋଚନା କରିଥିଲେ ଆବାହକ ଅଞ୍ଜନ ପ୍ରଧାନ ଜନପ୍ରତିନିଧିଙ୍କ ଦାୟିତ୍ୱ କର୍ତ୍ତବ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥା ପଞ୍ଚାୟତର ବଜେଟ୍ ପଲ୍ଲୀସଭା ଓ ଗ୍ରାମସଭା ଏବଂ ପେସା ଆଇନ ଉପରେ ଉପସ୍ଥିତ ସମସ୍ତ ଜନପ୍ରତିନିଧିମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏଥିସହିତ ସମସ୍ତ ଜନପ୍ରତିନିଧିମାନେ ଏସ୍ ପଞ୍ଚାୟତର ଉନ୍ନତି ଏବଂ ବିକାଶ କ୍ଷେତ୍ରରେ ଆଗେଇ ନେବାକୁ ନିଜର ମହତ୍ ବ୍ୟକ୍ତ କରିଥିଲେ ଆଗାମୀ ଦିନରେ ଏଭଳି ସଂଗଠନ ଓ ସ୍ଵେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗରେ ନିଜର ଅଞ୍ଚଳକୁ ଉନ୍ନତି କରିବାରେ ଆମେ ସହଯୋଗ ଓ ସହାୟତାର ହାତ ବୁଡ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସଂଗଠନର ସାଥୀ ପ୍ରମୋଦ ନାୟକ ସମ୍ବିଧାନର ମୁଖବନ୍ଧ ପଢ଼ି ଶପଥପାଠ କରାଇଥିଲେ ମହିଳା ଜୀବିକା ସୁରକ୍ଷା ମଞ୍ଚ ସମ୍ପାଦିକା ରିନିମା ପ୍ରଧାନ ଅନ୍ତରଙ୍ଗ ଯୁବ ମହାସଂଘ ସମ୍ପାଦକ ଋଷିକେଶ ପ୍ରଧାନ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ସମ୍ପାଦିକା ବିଷ୍ଣୁପ୍ରିୟା ପ୍ରଧାନ ମହିଳା ସମ୍ପତ୍ତିଗତ ଅଧିକାରୀ ସଂଯୋଜିକା ରାଜବାଳା ସିଂ ଏବଂ ସଂଗଠନର ସାଥୀ ଶାନ୍ତିଲତା ନାୟକ ମମତା ମଲ୍ଲିକ ଗୌରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ ଶେଷରେ ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକ ଧନ୍ୟବାଦ ଅର୍ପଣ କରି ତାଲିମ କାର୍ଯ୍ୟକ୍ରମଟିକୁ ବିରାମ କରିଥିଲେ କନ୍ଧମାଳ ଜିଲ୍ଲା ଉଦୟଗିରିରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ ଉତ୍କଳ ଖବର